support us today. Odisha's fastest growing web news channel. ସୁବର୍ଣ୍ଣପୁର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଓ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାର 6ଟି ପଞ୍ଚାୟତ ସମିତି ତଥା ସୋନପୁର ତରଭା ବିନିକା ଡୁଙ୍ଗୁରିପାଲି ବୀରମହାରାଜପୁର ଉଲୁଣ୍ଡାର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଯୋଗ ଦେଇଥିଲେ। ପ୍ରଦର୍ଶନୀ ଓ ପଲିଶ୍ରୀ ମେଳା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ସେଠାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନ ବଜାର ମଧ୍ୟ କରାଯାଇଥିଲା। କଳାକାରଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଆମେ ଭବାନୀପାଟଣାରୁ ଆଇଛୁ, ନୃତ୍ୟାଙ୍ଗନା ସାଂସ୍କୃତିକ ଅନୁଷ୍ଠାନ ଆମର ଅନୁଷ୍ଠାନ, ଆଉ ଆମେ ଆମର ଆର୍ଟ କଲଚରକେ ନେଇକରି ପ୍ରେଜେଣ୍ଟେସନ କରୁଛୁ। ଆମର ଯେଟା କଳାହାଣ୍ଡିର ଢାପ ଗୁଡ଼କା ବୋନାବାଡ଼ି, ଏଇଟା ଗୋଟେ ମିଶ୍ରଣରେ ଆମେ ଗୋଟେ ଆଦିବାସୀ ଲୋକ ନୃତ୍ୟ ତିଆରି କରିଛୁ, ଯେନ୍ଟାକି ଆମେ ଏଇଟା ପରିବେଷଣ କରୁଛୁ। ସୁବର୍ଣ୍ଣପୁର ଲୋକ ମହୋତ୍ସବ, ଆଉ ଏଇଟା ତ ଏହାପରେ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ ପୂଜନ କରି ଲୋକ ମହୋତ୍ସବ ସନ୍ଧ୍ୟାରେ ଲୋକଗୀତରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏ ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ଅତିରିକ୍ତ ଜିଲ୍ଲାପାଳ ଶରଚନ୍ଦ୍ର ପଣ୍ଡା ପୌରୋହିତ୍ୟ କରିଥିଲେ। ଏହାପରେ ପରିବହନ ବିଭାଗ ତରଫରୁ ଏକ ଜିଲ୍ଲାର 6ଟି ବ୍ଲକରେ ବୁଲିବା ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏଲ୍ଇଡି ଗାଡ଼ିକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଶୁଭାରମ୍ଭ କରିଥିଲେ। ସୁବର୍ଣ୍ଣପୁର ମହୋତ୍ସବ ଆମେ 2020ରେ ଆମେ ଆସିଛୁ, ନୃତ୍ୟାଚାରଣ ତରଫରୁ ଭୁବନେଶ୍ୱରରୁ ଆସିଛୁ, ଆଉ ଏଠି ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏ ସୁନ୍ଦର ଫେଷ୍ଟିଭାଲ ଏତେ ସୁବର୍ଣ୍ଣ ସୁଯୋଗ ଏତେ ସୁନ୍ଦର ହେଉଛି, ଆମେ ମନମୁଗ୍ଧ ହୋଇଯାଉଛି। ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର, ଏତେ ଷ୍ଟେଜ୍ ଏତେ ବଢ଼ିଆ, ଏତେ ଅର୍ଗାନାଇଜେସନ ବହୁତ ସୁନ୍ଦର। ଏହାପରେ ରାଜ୍ୟ ଓ ଜାତୀୟ ସ୍ତରର କଳାକାରମାନେ ତଥା ବରଗଡ଼ର କଳାଜୀବୀ, ଉତ୍ତରପ୍ରଦେଶର ମଥୁରା ଡ୍ୟାନ୍ସ, ଆସାମର ବିହୁ, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ଫୁଲବାଣୀର ନଟରାଜ କଳା ପରିଷଦ, ସମ୍ବଲପୁରର ରଙ୍ଗ ଫରୁଆର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଧୁମୁକୁଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ ମଣ୍ଡପ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆମେ ଓଡ଼ିଶୀ ନୃତ୍ୟ କଲୁ, ଏଥିପାଇଁ ମୋତେ ଭଲ ଲାଗିଲା ଯେ ମ୍ୟାମ୍ ଆମକୁ ଶିଖାଇଛନ୍ତି, ମ୍ୟାମ୍ ଆମକୁ ଭଲ ଶିଖାଇଛନ୍ତି ଏବଂ ସ୍ନେହ ଆଇଟମ୍ ସବୁ ପାମ୍ପଡ଼ ମସଲା ଏସବୁ ଆଇଟମ୍ ନେଇକି ଆସିଛୁ। ବନ୍ଥିଲା ଭାରତ ବନ୍ଥିଲା, ଆଉ ଲୋକ ଟିକେ କମ୍ ଆସିଛନ୍ତି, ଗୋଟେ ପ୍ରକାର ଚାଲିଛି ଆଉ। ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।